ଗୋଟିଏ ଗୋଟିଏ ପରିବାରରେ ଏମିତି ଜଣେ ରାଗି ବ୍ୟକ୍ତି ଥାଉ ରହୁଛନ୍ତି, ଯାହାର କି ମାନେ ରାଗିଗଲେ କୌଣସି କଥାରେ କଣ୍ଟ୍ରୋଲ ରହୁନି, ଭାଷାରେ କଣ୍ଟ୍ରୋଲ ରହୁନି। ସେମାନେ ଅତ୍ୟଧିକ ରାଗିଯାଇ ଘରେ ମାରପିଟ, ଗାଳି ଗୁଲଜ, ଭଙ୍ଗା ଫିଙ୍ଗା କରନ୍ତି। ମାନେ ସାନ ବଡ଼ର କୌଣସି ମାନେ ତାଙ୍କର ଲିହାଜ କରିବାର ଶକ୍ତି ନଥାଏ ଯେ ଏତେ ଦୂର ସେମାନେ ରାଗି ଯାଇଥାନ୍ତି। ଯଦି ଆପଣଙ୍କ ଘରେ ସେମିତି କୌଣସି ବ୍ୟକ୍ତି ଅଛନ୍ତି, ତାଙ୍କୁ ଆପଣ ସତ ଚେଷ୍ଟା କଲେ ମଧ୍ୟ ଯଦି ତାଙ୍କର ବ୍ୟବହାରରେ ସୁଧାର ଆଣିପାରୁନାହାନ୍ତି, ତେବେ ଏହି ଉପାୟଟି କରିବେ। ସେଇ ବ୍ୟକ୍ତିଙ୍କର ଗୋଟେ ଫଟୋ ନେବେ, ଫଟୋ ପଛପଟେ ତାଙ୍କ ନାଁଟିକୁ ଲେଖିଦେବେ ଏବଂ ସେ ତଳେ ନାଁ ତଳେ ଆପଣ ଲେଖିଦେବେ ଯେ ଆଜିଠାରୁ ତୁମ ବ୍ୟବହାର ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ ଏବଂ ତୁମେ ଘରେ ମାନେ ଶାନ୍ତ ବାତାବରଣ ସୃଷ୍ଟି କରିବ। ଲେଖିକି ସେ ଫଟୋଟିକୁ ଗମ୍ ଲଗେଇକିରି ଆପଣ ଫ୍ରିଜରେ, ଆପଣଙ୍କ ଘରରେ ରେଫ୍ରିଜରେଟରରେ ଡୋରରେ ଲଗାଇଦେବେ। ଏହା କରିବା ଦ୍ୱାରା କ'ଣ ହେବ? ରେଫ୍ରିଜରେଟର ହେଉଛି ଆମର ରାହୁଙ୍କର କାରକ ଏବଂ ଯାହାକି ମାନେ ଯେହେତୁ କି ତାହା ଇଲେକ୍ଟ୍ରୋନିକ୍ ଆଇଟମ୍ ଏବଂ ସେଥିରେ ଥିବା ତାର କାରଣ, ତାର କାମ କ'ଣ? ଥଣ୍ଡା କରିବାର। ସେଥିରେ ଥିବା ଆଇସ୍ ଇକ୍ୱାଲ୍ ଟୁ ପାଣି ତତ୍ତ୍ୱ, ଜଳ ତତ୍ତ୍ୱ, ଯାହାକି ଚନ୍ଦ୍ରଙ୍କର କାରକ। ମଣିଷର ବ୍ୟବହାର, ରାଗ ଏବଂ ସବୁ ପ୍ରକାର ନକାରାତ୍ମକ ସୃଷ୍ଟି ଚନ୍ଦ୍ର ଏବଂ ରାହୁଙ୍କ ଯୋଗୁଁ ହୋଇଥାଏ। ଏହି ଉପାୟଟି କରିବା ଦ୍ୱାରା ସେଇ ବ୍ୟକ୍ତିଙ୍କର ଚନ୍ଦ୍ର ମାନେ ଚନ୍ଦ୍ରଙ୍କର ଶମନ ହେବ, ରାହୁଙ୍କର ଅବସ୍ଥାରେ ମଧ୍ୟ ସୁଧାର ଆସିବ ଏବଂ ସେ ପୂର୍ବ ଭଳି ଆଉ ଏମିତି ଖରାପ ବ୍ୟବହାର ନକରି ତାଙ୍କର ବ୍ୟବହାର ଚେଞ୍ଜ ହେଇଯିବ, ସେ ଭଲ ରାସ୍ତାକୁ ମଧ୍ୟ ଆସିବେ। ଏଇ ବ୍ୟବହାର, ଏଇ ଉପାୟଟି କରିବା ପରେ ଆପଣ ଯଦି କିଛି ଲାଭବାନ ହେଲେ, ତେବେ ମୋତେ ନିଶ୍ଚୟ ଜଣାଇବେ।